Hello, hi, this is Kiran. Welcome to my new Facebook. तो ଆପଣ କାଲି ବର୍ଷା ପରେ ଆମ ରୁମ୍ର ଅବସ୍ଥା କ'ଣ? କଳାହାଣ୍ଡିଆ ବର୍ଷା ହେଇଛି, ରାତି ସାରା ବର୍ଷା, ତା ସହିତ ଆମ ରୁମ୍ର ଅବସ୍ଥା ବି କିଛି ଏଇଭଳି ଆପଣମାନେ ଦେଖିପାରୁଥିବେ। ଏ ହେଉଛି ଆମ ରୁମ୍ର ଚତୁଃପାର୍ଶ୍ୱ। ଚାରିଆଡ଼େ ପାଣି ପାଣି ଏଠି ମହାନଦୀ ଭଳି। ଆମର ଆଜି ଟିକେ ଚାଉମିନ ବନେଇବାର ଥିଲା, ତ ଚାଉମିନ ପାଇଁ ଆମେ ଚାଉମିନକୁ ସିଝେଇ ଦେଇଥିଲୁ, ତାପରେ କିଛି କଞ୍ଚା ପରିବାକୁ କଟିଂ କରିକି ରଖିଦେଇଥିଲୁ। ଆଜିର ମାଷ୍ଟର ସେଫ୍ ଯିବ ମାନେ କିରଣ, ଆଜି ବନେଇବ କିରଣ। ତାପରେ ମୁଁ ଗ୍ୟାସ୍ ଅନ୍ କରିଦେଇଥିଲି। ଅନ୍ କଲା ପରେ କଡ଼େଇକୁ ରଖିଦେଇଥିଲି। ତାପରେ କିଛି କଟା ହେଇଥିବା ପିଆଜ, ତାପରେ ଶିମଲା ମିର୍ଚି, ତାପରେ କଟା ହୋଇଥିବା ବନ୍ଧାକୋବିକି ଆଡ଼୍ କରିକି ଭାଜି ଦେଇଥିଲି। ଭାଜିଲା ପରେ ସେଥିରେ କିଛି ଗାଜର ଆଡ଼୍ କରିଦେଇଥିଲି। ତାପରେ ଗୋଟେ ସ୍ପୁନ୍ ତେଲ ଦେଇ ସେଥିରେ 3ଟି କଞ୍ଚା ଅଣ୍ଡାକୁ ଫ୍ରାଏ କରିଦେଇଥିଲି। ଭଲସେ ଫ୍ରାଏ କରିସାରିବା ପରେ ଅଲରେଡ଼ି ବଏଲ୍ ହୋଇ ରହିଥିବା ଚାଉମିନକୁ ମୁଁ ସେଥିରେ ଆଡ଼୍ କରିଦେଇଥିଲି। ମିଟ୍ ମସଲା ଓ 1 ସ୍ପୁନ୍ ଗରମ ମସଲା ଦେଇ ତାକୁ ଭଲସେ ଫ୍ରାଏ କରିଦେଇଥିଲି। ତାପରେ ଫ୍ରାଏ ହୋଇ ରଖାଯାଇଥିବା ପରିବାକୁ ସେଥିରେ ଆଡ଼୍ କରିଦେଇଥିଲି। ଆଉ ପରିଶେଷରେ ସେଥିରେ କିଛି କଞ୍ଚା ପରିବାକୁ ଆଡ଼୍ କରିଦେଇଥିଲି। ବର୍ତ୍ତମାନ ନୂଆ ମାଷ୍ଟର ସେଫ୍ କାଲିଚରଣ ମଙ୍ଗଳ ତାଙ୍କ ହାତରୁ ଆପଣଙ୍କୁ କହିବାକୁ ଯାଉଛନ୍ତି ଟେଷ୍ଟି ମ୍ୟାଗି ନ ଚାଉମିନ, ମ୍ୟାଗିର ବଡ଼ ବାପା। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ଚାଉମିନ, ଅଣ୍ଡା ୱିଥ୍ ଭେଜ୍ ଚାଉମିନ। ଆମେ 4 ଜଣ ଏକାଠି ଯାଇଥିଲୁ, ଆଉ ଚାଉମିନ ବି ରେଡ଼ି ହେଇଥିଲା। ଚାଲ ଏବେ ଷ୍ଟାର୍ଟ କରିଦେବା ଚାଉମିନ। ସକାଳୁ ସକାଳୁ ମେଘୁଆ ପାଗରେ ଚାଉମିନ ଖାଅ, ଆଉ ତ କିଛି ବନେଇ ହେବନି। ଖାଇଯାଅ। ସ୍କୁଲ ଯାଇଥାଏ ପ୍ଲେଟ୍ ସଫା କରିଦେବି ନାଇଁ, ଆଜି ଭଲ ଲାଗେ ବର୍ତ୍ତମାନ ଖାଇ ଶେଷ କମ୍ପ୍ଲିଟ୍ ଟେଷ୍ଟ ଥିଲା।